ଶିବ ଶବ୍ଦର ଅର୍ଥ ମଙ୍ଗଳମୟ। ସେ ହେଉଛନ୍ତି ସମସ୍ତ ଜ୍ଞାନ ଓ ପ୍ରଜ୍ଞାର ଆଧାର, ଆଦର୍ଶ ଯୋଗୀ, ତେଜସ୍ୱୀ ଏବଂ ସତ୍ୟଶିବ ସୁନ୍ଦର। ସେ ମହାଦେବ, ଆଶୁତୋଷ, ମହେଶ୍ୱର, ମଙ୍ଗଳମୟ, ତ୍ରିଲୋଚନ। ଭାରତବର୍ଷରେ ହରପ୍ପା ସଭ୍ୟତା କାଳରେ ହିଁ ଶୈବ ଧର୍ମର ବିକାଶ ହୋଇଥିଲା ବୋଲି କୁହାଯାଏ। ହରପ୍ପା ଶବ୍ଦଟି ହର ଓ ଅପା ଅର୍ଥାତ୍ ବାପା ଶବ୍ଦର ମିଶ୍ରଣରୁ ସୃଷ୍ଟି ହୋଇଛି ବୋଲି ଗବେଷକ ଯୁକ୍ତି ବାଢ଼ନ୍ତି। ହରପ୍ପାର ମୋହରମାନଙ୍କରେ ହରଙ୍କୁ ସିଂହ ଓ ଅନ୍ୟାନ୍ୟ ପ୍ରାକୃତିକ ପଶୁ ସୁଲଭ ବା ଅବୟବ ଦ୍ୱାରା ଭୂଷିତ କରାଯାଉଥିବାର ପ୍ରମାଣ ରହିଛି। ପୁନଶ୍ଚ ମହେଞ୍ଜୋଦାରରୁ ପ୍ରାପ୍ତ ମୁଦ୍ରାରୁ ଯୋଗାସନସୀନ ପଶୁପତିଙ୍କ ଚିତ୍ର ଶଙ୍କିତ ହୋଇଥିବାର ଦେଖିବାକୁ ମିଳେ। ପ୍ରାକ୍ ଆର୍ଯ୍ୟ ଓ ବୈଦିକ ଯୁଗର କେତେକ ବିଶ୍ୱାସ ଓ ମତବାଦକୁ ଭିତ୍ତି କରି ଏହି ଧର୍ମ ବିକଶିତ ହୋଇଥିଲା ବୋଲି କୁହାଯାଏ। ସେହିପରି ମଧ୍ୟଯୁଗୀୟ ଓଡ଼ିଶାର ଅଭିଲେଖଗୁଡ଼ିକରୁ ଜଣାଯାଏ ଯେ ମହେନ୍ଦ୍ରଗିରି ଓ ଅନ୍ୟାନ୍ୟ ପର୍ବତାଞ୍ଚଳର ଆଦିମ ଅଧିବାସୀମାନେ ଶିବଙ୍କୁ ଲିଙ୍ଗ ରୂପରେ ପୂଜା କରୁଥିଲେ। ତେବେ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ ବେଳକୁ ଓଡ଼ିଶାରେ ଶୈବ ଧର୍ମର ବ୍ୟାପକ ବିସ୍ତାର ହୋଇଥିଲା। ପଞ୍ଚମ ଶତାବ୍ଦୀର ପରବର୍ତ୍ତୀ କାଳରେ ଓଡ଼ିଶାର କଳା ଓ ଭାସ୍କର୍ଯ୍ୟରେ ଶୈବ ଧର୍ମର ପ୍ରଭାବ ପରିଲକ୍ଷିତ ହୋଇଥିଲା। ଓଡ଼ିଶାରେ ଥିବା ପ୍ରସିଦ୍ଧ ଶିବଲିଙ୍ଗ ଯଥା ଲିଙ୍ଗରାଜ, ଲୋକନାଥ, ଧବଳେଶ୍ୱର, ଚନ୍ଦ୍ରଶେଖର, ସ୍ୱପ୍ନେଶ୍ୱର, ଗୋକର୍ଣ୍ଣେଶ୍ୱର, ଆଖଣ୍ଡଳମଣି ଓ ଶରଣକୂଳ ଲଡ଼ୁବାବା ମନ୍ଦିର ଶୈବ ଧର୍ମର ପ୍ରସାର କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିପାରିଛି। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀରେ ମହାଶିବରାତ୍ରି ପାଳନକୁ ନେଇ ପୁରାଣରେ ଅନେକ ସୂଚନା ରହିଛି। ପୌରାଣିକ କଥା ଅନୁସାରେ ଏହି ଦିନ ଦେବ ଓ ଅସୁରମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ ସମୟରେ ସେଥିରୁ ବାହାରିଥିବା ସମସ୍ତ ବିଷକୁ ଶିବ ପାନ କରିଥିଲେ। ତେବେ ଏହି ବିଷକୁ ପାନ କରିବା ପରେ ବିଷର ଜଳାରେ ସେ ମୂର୍ଚ୍ଛା ହୋଇଯାଇଥିଲେ। ତାଙ୍କର ସଂଜ୍ଞା ଫେରିବା ପର୍ଯ୍ୟନ୍ତ ଦେବଗଣ ଓ ଶୈବବୃନ୍ଦ ଅଖଣ୍ଡ ପ୍ରଦୀପ ଜାଳି ଉଜାଗରରେ ବସିଥିଲେ। ବିଶ୍ୱ କଲ୍ୟାଣ ଲାଗି ଶିବଲିଙ୍ଗରେ ଶାସ୍ତ୍ରମତେ ବିଶେଷ ପୂଜାର୍ଚ୍ଚନା କରାଯାଏ। ମାନ୍ୟତା ଅଛି ଯେ ଏହି ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବା ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଭଲ ରହେ।